जयतु देव प्रभुलम्बोदरः तते सुमरन्ते जन्म जन्मान्तरम्। तु हि सर्वसिद्धिङ्करः अटु आदिशक्ति तते आराधना करे देवता गमन्ति। जेतेबेले देवगण गमन करन्ति विघ्न राजा सुमरेण वाक्य उच्चारन्ति। जयतु देव विघ्न विनाशनः सेवन्ते होय दूर सर्वदोषमान। तु हि सेहि गुणनिधि अटुहर सुत पार्वती अतिहर से तते कले जात। हट केशर को गले ब्रह्मघाती हर पार्वती रहिले कपिलासपुर। पातालपुर रे हर स्थित घर तपे दिवसक पाई जाई रहिले कल्पे। पार्वतीर विचार कले आपणा मनर पापु मुक्त पाई जाई न आसिले हर। हेमंत आकुल अति उमा हृदगत केणे छाड़ी गल मते आहे विश्वनाथ। हेमंत बोली विस्मय हेले महामाही नीलोज आत्मा मोहर रहिछि किम पाई। ब्रह्म हत्या करी हर तपस्या को गले लज्जा पाई स्वामी मोर पास को आइले। कल्प के कहला मते छाड़ी गले से हूँ जबे मुहि प्रतिवर्ता स्वामी पाप जाओ। यहाँ बोले महादेवी कपिलासपुरे मन दुखे बुलुचन्ति पर्वत शिखरे। ईश्वरंको नाम जप करन्ति अंतरे उत्तर दक्षिण पुनि पूर्व दिगे गले। भ्रमण करन्ते सिंह पश्चिम कते देखिले जे जीव माने प्रेमेर भलमती। मिथुन मासर कीड़ा अति प्रेम रस जीवंक हरस देखी पार्वती देवी रस। हेमंत समय जेबे हर थान्ते पासे अनेक केड़ा करन्तु रंग प्रेम रसे। एही समय रे जेबे हुअन्ता कुमार अनेक जात हुअन्ता सुख हृदयर। यहाँ बोले देवी हर नाम को धइले विभूति रे कुंकुम को मिसाई बोलिले। ईश्वरं को सुमरेण मन दुख पाई
ରଜସ ଖେଳିତ ହଇଣ ତଳେ ଗଲା ବହି ସେ ରଜକୁ करे ଦେବୀ ଧଇଲେ କୋତୋଳେ ଈଶ୍ୱରଙ୍କ ନାମ ଧରି ବିଭୂତିରେ ବୋଳେ ହରି ନାମ ଧରନ୍ତେ ପୁତ୍ର ହେଲା ଜନ୍ମ ସେ ପୁତ୍ରକୁ ଗଣପତି ବୋଲି ଦେଲେ ନାମ ପୁତ୍ର ପାଇଁ ଦେବୀ ବଡ଼ ହରସ ହଇଲେ ଦକ୍ଷିଣ ଦ୍ୱାରରେ ନେଇ ତାଙ୍କୁ ସ୍ଥାପିଲେ ପୁତ୍ରକୁ ବସାଇ ପାଶେ କହନ୍ତି ସ୍ୱତର ଦକ୍ଷିଣ ଦୃଢ଼ କରିଣ ଦକ୍ଷିଣ ଦୁଆର ଏଥୁ ଅନ୍ତରେ ହର ତପ କରୁଥିଲେ ହତ୍ୟା ପାପ ଛଡ଼ାଇଣ ବାହାର ହଇଲେ ପ୍ରବେଶ ହଇଲେ ଆସି କପିଳାସପୁର ଦକ୍ଷିଣ ଦ୍ୱାରରେ ଦେଇଣ ପଶନ୍ତି ଭିତର ଏ ସମୟ ବିଘ୍ନ ରାଜ ଦ୍ୱାରେ ବସିଥିଲେ ଧାତିକାରେ ଯାଇ ଶ୍ରୀ ଶଙ୍କରକୁ ଗାଳିଲେ ବୋଇଲା ଲଙ୍ଗଳା ହୋଇ ପଶୁଛୁ ଭିତର ଚାପୁଡ଼ାକେ ମାରି ମୁଣ୍ଡ ଛିଣ୍ଡାଇ ଭିତର ଶୁଣି କରି ହର ଅତି କୁପତ ହଇଲେ କଟାରିରେ ଗଣପତି ମୁଣ୍ଡକୁ କାଟିଲେ କଟାରିରେ ଲାଗି ଅଛି ରକ୍ତ ଜର ଜର ପାର୍ବତୀଙ୍କ ନିକଟରେ ମିଳି ଦେବ ହର ଦକ୍ଷିଣ ଗିରିଜା ବଡ଼ ହରସ ଲଭିଲେ ପଞ୍ଚରତ୍ନମଣି ଘେନି ହରଙ୍କୁ ବନ୍ଦିଲେ ହର ପାର୍ବତୀ ଦୁହିଁ ସେ ବସି ଏକାସନ କଟାରି ଦକ୍ଷିଣ ଦେବୀ ପୁଛନ୍ତି ବହନ ଭଦେବ କଟାରେ ରକ୍ତ ଲାଗିଲା କାହିଁ କାହାକୁ ବେଧିଲ ସ୍ୱାମୀ ମତେ ତ ନ କହି ସେହି ବୋଲଇ ଦକ୍ଷିଣ ଦ୍ୱାରେ ଜଣେ ଥିଲା ଆସିବା ବେଳରେ ମତେ ବହୁ ଝିଙ୍ଗାସିଲା ସହି ନ ପାରି ତା କଥା କପରେ ଧଇଲି କଟାରି ଘେନିଣ ତାର ମୁଣ୍ଡକୁ କାଟିଲି ଶୁଣିନ ପାର୍ବତୀ ଦେବୀ ହେଲେ ମହଗତ ସ୍ୱାମୀ ଯେଉଁ ପୁତ୍ରକୁ ମୁଁ କରିଥିଲି ଜାତ ତାହାଙ୍କୁ ଅଇଲ ମାରି ତୁମ୍ଭେ ତ୍ରିପୁରାରୀ ପୁତ୍ର ବିନେ ନ ରହିବ ପରାଣ ମହରି ସେ ପୁତ୍ରକୁ ଜିଆଇ ନ ଦେଲେ ଦେବ ହର ଏମର ହତ୍ୟା ନିଶ୍ଚୟ ହେବ ତର ଶୁଣି କରି ହର ଅତି ଆଚମ୍ବିତ ହେଲେ କଟାରର ଘେନି ନ ଯାଇ ଦ୍ୱାରେ ମିଳିଲେ ଦେଖିଲେ ମୁଣ୍ଡଟି ନାଇଁ ପଡ଼ି ଅଛି ଗଣ୍ଡି ସନ୍ଦୋକ୍ଷ ଦୈତ୍ୟ ତାଙ୍କୁ ଖାଉଛନ୍ତି ଦରାଣ୍ଡି ମୁଣ୍ଡ ନ ଦକ୍ଷିଣ ହର ଚାହିଁଲେ ଚଉଦିଗେ ଭଦ୍ରଗଜ ଶୋଇ ଅଛି ପଶ୍ଚିମର ଭାଗେ କଟାରି ଘେନିଣ ହର ମୁଣ୍ଡ ତାର କାଟି ଗଣପତି ମୁଣ୍ଡେ କରି ମୁଣ୍ଡ ଦେଲେ ଯୋଡ଼ି ଜୀବଦାନ ଦେଲେ ଉଠାଇଣ ଧରି ହଲ କୋଳ ହରସେ ବୋଇଲେ ତୁହି ହୁଅ ମୋର ଅମୃତ ଲଡୁକୁ ଦେଲେ ବିଘ୍ନ ରାଜ କରେ ବୋଇଲେ ଦେବତା ହେଲୁ ଏ ଅମର ପୁରେ ସକଳ ଦେବତା গে କରିବଟି ପୂଜା ପ୍ରସନ୍ନ ହଇଣ ବର ଦେଲେ ଦେବରାଜା ଯମକୁ ଜିଣି ଇନ୍ଦ୍ରର ମହାନତ ହର ତତେ ଅର୍ଚ୍ଚନା କରିବେ ସକଳ ସଂସାର ବିଘ୍ନ ରାଜ ତୋହର ଯେ ମହିମା ଏସନ ହର ପାର୍ବତୀ ଯେ ପ୍ରସନ୍ନେ ତୋର ଗଜାନନ ଦକ୍ଷିଣ ମୂରତି ଏକ ଦନ୍ତ ମହାକାୟ ତତେ ଦର୍ଶନ କଲେ ପାପ ହୁଏ କ୍ଷୟ ପାତ୍ର କାଳେ ହେ ତତେ ଯେବେ ଦର୍ଶନ କରି ସକଳ ଦେବ ଦର୍ଶନ ଜନ୍ମେ ହୁଏ ସରି ଜୟତୁ ଦେବ ବିଘ୍ନ ବିନାଶନ
ତୋର ଆଜ୍ଞାରେ ଯାଏ ସର୍ବ ପାପମାନ। ବ୍ୟାସ ଅନୁକୂଳ ଶାସ୍ତ୍ର ଯେଉଁ କାଳେ କଲା, ତତେ ବନ୍ଦିନ ସକଳ ଶାସ୍ତ୍ର ବିହାଇଲା। ତୁହି ଦେବ ସର୍ବ କାଳ ଗ୍ରନ୍ଥେ ଆଦି ମୂଳ, ଜୟ ତୁ ବିନାୟକ ହେ ହର ଦ୍ୱାର ପାଳ। ଜୟ ଜୟ ବିଘ୍ନ ରାଜ ମହିମା ଅପାର, ତତେ ବନ୍ଦିବାକୁ ଶକ୍ତି ଅଛି କାହାର। ତୁହୁ ଯେବେ ଦୟା କରିବୁହୁ ଦେବ ଗଣନାଥ, ତୋହର ଆଜ୍ଞାରେ ଶାସ୍ତ୍ର କରିବି ଭକତ। ଯେବେ ତୁ ପ୍ରସନ୍ନ ମତେ ହେବୁ ଗଣେଶ୍ୱର, ତେବେ ମୁଁ ହରିବଂଶର କରିବି ପ୍ରଚାର। ଜନ୍ମ ମୂର୍ଖ ବିପ୍ର ମୁହିଁ କିଛି ନ ଜାଣଇ, ପଣ୍ଡିତ ଗୋଷ୍ଠରେ ମୋର ସମାକ୍ଷଣ ନାହିଁ। ବେଦରୁ ଜାଣିଲି ମୁହିଁ ହରିନାମ ସାର, ହରିନାମକୁ କହିଲେ ହବୁ ହେବି ପାର। ହରିବଂଶ କରିବାକୁ ବୋଇଲା ଶ୍ରୀଧର, ମୋହର ବିଚାର କିମ୍ବା ହେବ ଗ୍ରନ୍ଥ ସାର। ଶ୍ରୀକୃଷ୍ଣର ଦୟା ଯେବେ ହେବ ମୋଠାରେ, ହରିବଂଶ ପ୍ରଚାର ମୁଁ କରିବି ସଂସାର। ଆଦେଶ ଯାହା ହୋଇବ ତାହା ମୁଁ ଲେଖିବି, ଯାହା ଆଜ୍ଞା ହେବ ତାହା ଅବଶ୍ୟ ପାଳିବି। ହରିବଂଶ ଶ୍ରୀକୃଷ୍ଣକୁ ମୁଖରୁ ବାହାର, ତୁହି ଯେବଟି ପ୍ରସନ୍ନ ହେବୁ ଗଣେଶ୍ୱର, ତେବେ ସେହି ହରିବଂଶ କରିବି ଉକତ। ହରିବଂଶ ପୁରାଣ ତୁ କହ ଗଣନାଥ, ଜୟ ତୁ ଗଣପତି ହୋ ସୁଧା ଭିକୁ ନିତେ। ଜୟ ତୁ ବିଘ୍ନ ରାଜନ କୃପା କର ମତେ, ତୋହର କୃପାରେ ହୁଏ ସୁପଣ୍ଡିତ ପୁଣ। ଜୟ ତୁ ସ୍ୱାମୀ ଅଟୁ ଏଡ଼େ ଜଣ, ଶ୍ରୀ ବିଘ୍ନ ରାଜ ଚରଣେ ଶରଣ ମୋ ପସହ। ଗଣେଶ ଆଶ୍ରିତ ବିପ୍ର ନାରାୟଣ ଦାସ, ହରି ହରି ବଲ।